ଗୋଟେ ଲେଟର ଦେବା ପାଇଁ ବାଲେଶ୍ୱର ଗୋଟେ ବସ୍କୁ ୱେଟ୍ କରିଥିଲି ଏୟାରପୋର୍ଟ ଷ୍ଟାଣ୍ଡରେ ଯେଉଁଟାକି ବାଲେଶ୍ୱର ଆଉ ଭଦ୍ରକ ଷ୍ଟାଣ୍ଡରେ ଏପଟେ ଶାନ୍ତିଲତା ବସ୍ଟି ଛିଡ଼ା ହେଲା ତା ଜଷ୍ଟ ବସ୍ ଛାଡ଼ିବାର କିଛି ସମୟ ଆଗରୁ ଗୋଟେ ମିନିଟ୍ ଆଗରୁ ଏପଟେ କୋଇଲା ବୁଝି ଟ୍ରକ୍ଟା ଓଲଟା ଆସିଲା ଜୋରସେ ଆସିଲା ପିଟିଲା ପଛପଟୁ ଜୋରସେ ଆସିଲା ପଛପଟୁ ପିଟିଲା ତାପରେ କିଛି ସମୟ ପରେ ମୁଁ ଯେଉଁ ଆବାଜ ହେଲା ମୁଁ ଲକ୍ଷ୍ୟ କଲା ବେଳକୁ ବସ୍ଟା ଧୀରେ ଧୀରେ ଆଗକୁ ଯାଉଛି ଟ୍ରକ୍ ବସ୍ ସାଙ୍ଗରେ ସମାନ ନେଇକି ଚାଲିଛନ୍ତି ଉଆ ଉଆ ଉଆଲା ହେଇକି ତାପରେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ଏପଟେ ଗୋଡ଼ି ହେଇଛି ବସ୍ଟା ଆଉ ତା ତଳେ ମଧ୍ୟ କିଛି ଲୋକ ରହିଗଲେ ଆସି ହାଇଟ୍ରେ ଆସିକି ଉଠେଇବାରୁ ଆମେ ଦେଖିଛୁ ଯେ ଛୋଟ କୁନି କୁନି ପିଲାଙ୍କ ଶବ ଦେଖିଛୁ ଏଇଠିଆ ଲୋକାଲ ଲୋକ ବି ଗୋଟେ ମରିଯାଇଛି ଆମ ଝିଅ ଗୋଟେ ମରିଯାଇଛି ତାଙ୍କ ବାପା ଏଇଠି ଓହ୍ଲେଇ ଯାଇଛନ୍ତି ଝିଅଟି ବସ୍ରୁ ଓହ୍ଲେଇବା ସମୟରେ ତାଙ୍କ ମରିଗଲା ସେ ଝିଅଟି ବି ମରିଗଲା ଆପଣ ବସ୍ରେ ଥିଲେ ଆଜ୍ଞା ସେ ବସ୍ରେ ଶାନ୍ତିଲତା ବସ୍ରେ ଯିଏକି ଥିଲେ ଯେଉଁଟା ଦୁର୍ଘଟଣା ହେଲା ପ୍ରକୃତରେ କ'ଣ କେମିତି ଘଟଣା ଦୁର୍ଘଟଣା ହେଲା ବସ୍ କାହାକୁ କେମିତି ବାଡ଼େଇଲା ନା କେମିତି କେଉଁ ନାଇଁ ଆଜ୍ଞା ଆମେ ତ ଆସିକି ଏଇ ବିଦ୍ୟୁତ ଛକରେ ଠିଆ ହେଇଥିଲେ ଆକ୍ଚୁଆଲି ପାସେଞ୍ଜର ଓହ୍ଲା ହଉଥିଲା ହେଲା ପଛରୁ ସେ ଟ୍ରକ୍ଟା ବାଡ଼େଇଲା ଆସିକି ଯେଉଁ ବାଡ଼େଇଲା ପେଲି ପେଲି ଆଣିକି ଏଇ ରୋଡ୍ ସାଇଡ଼୍କି ପକେଇଦେଲା ମାନେ ଜଷ୍ଟ ପାଲଟି ଯାଇଛି ଗାଡ଼ିଟା ହେଲା କି ପାଲଟି ଯାଇଛି ଆଉ କିଛି ହେଇନାହିଁ କିଛି ମରିଯାଇଛନ୍ତି ପାଞ୍ଚ ସାତ ଜଣ ଆଉ ସବୁ ଭଲ ଅଛନ୍ତି।